धनी भाव का पाओ भाव केमती करछि धनी तो हेड कई मामा এটা হেডটা আর ইয়ার কাই ইয়ার আর নোজ আর তো মাউথ কাই মাউথ এটা চিক তো মাউথ কাই আর তো আইস কাই মামা আর টং আর টিথ না ହେଇନି ଆହୁରି ଭାଉ କେମିତି ରଡ଼ି ଛାଡ଼ୁଛି କେମିତି ରଡ଼ି ଛାଡ଼ୁଛି पापा ଭାଉ ଭାଉ କହୁଛି ଆଉ ବିଲ୍ଲି ଆଉ ଟାଇଗର କେମିତି କହୁଛି କଣ ଏମିତି କହୁଛି ଆଉ ଭାଲୁ କେମିତି କହୁଛି ଏମିତି କହୁଛି ଆଉ ମଙ୍କି ଏମିତି କରୁଛି ଠିକ କରୁଛି ଆଉ ତ ଅଜାକୁ କେମିତି ଡାକୁଛ पापा ବାବା ଆଉ ପାପାକୁ କ'ଣ ଡାକୁଛ पापा ବାବା ଆଉ ମୋତେ କ'ଣ ଡାକୁଛ मामा ମାମା ଡାକୁଛ ଆଉ ତୁ କେମିତି କ୍ରାଏ କରୁଛୁ କହିଦେଉନି ଏମିତି କ୍ରାଏ କରୁଛୁ ହଁ ଓହୋ ଏଠି ଡ୍ରେସ୍ରେ କ'ଣ ଅଛି पाओ ଭାଉଟା ଏଇଟା ଭାଉ କେମିତି କରୁଛି କେମିତି କରୁଛି ଧନୀ କ୍ରାଏ କଲୁ କ୍ରାଏ କରେ पाओ ଭାଉଟା ଅଛି ଭାଉ କେମିତି କ୍ରାଏ କରୁଛୁ ଯେ पाओ ଭାଉ ଭାଉ କରି କାନ୍ଦୁଛି ତୁ କେମିତି କ୍ରାଏ କରୁଛୁ ଏମିତି ଆଉ ସ୍ମାଇଲ୍ କେମିତି କରୁଛୁ ଏମିତି କରୁଛୁ ଆଉ ଲାଫ୍ କେମିତି କରୁଛୁ